ନୂଆପଡ଼ା ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ନ ବାହାରକୁ ନ ବାହାରିବାକୁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ। ଏହାସହ ଅଧିକ ସଂକ୍ରମଣ ବାହାରୁଥିବାରୁ ସିନାପାଲି ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଏକ ଗାଁରୁ ପ୍ରଥମେ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତେ ପଡ଼ୋଶୀ ଛତିଶଗଡ଼ ସହିତ ଲିଙ୍କ ଥିବା ଜଣାପଡ଼ିଥିଲା। ସେହିଦିନଠାରୁ ଛତିଶଗଡ଼ ସୀମାକୁ ଯିବା ଆସିବା ପାଇଁ ବାରଣ କରିଥିଲା ପ୍ରଶାସନ। କିଛିଦିନ ମଧ୍ୟରେ ଜିଲ୍ଲାରେ କରୋନା 10 ଜଣଙ୍କର ଜୀବନ ନେଇଛି। ତା ସହିତ 7 ଦିନରେ ପ୍ରାୟ 800 ପାର ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା।